हेलो भाई भौनी माने केमिति अछ सबु आई होप समस्त भलरे थिबो आउ लुक मोर केमिति अछ ठीक कहिबो कमेंट सेक्शन पते कि आ 3-4 दिन रु वीडियो कोन पय आसिलानी वीडियोटा देखु त एंड तक सबु किछि डिटेल्स रे बतेबी आ वीडियो टा स्टार्ट करिया अगुरु ठीक इंट्रोटा हो ଏତେ ଦିନର ଯେଉଁ ଭିଡ଼ିଓ ବନାଉନଥିଲି ହାର୍ଡ଼ଲି 10-15 ଡେଜ୍ ହେଇଗଲାନି ତାର ଗୋଟେ ରିଜନ୍ ଅଛି ସେଇଟା ହେଉଛି ବାଇ ଦ ଫଲ୍ଟ ମାନେ ଯେଉଁଟା ହେବା କଥା ନା ସେଗୁଡ଼ା ବି ହେଉଛି ଲାଇଫ୍ରେ ତ ମୋ ଯେଉଁ 28 ଜାନୁଆରୀରେ ମୋ ଜିଜୁଙ୍କ ଡେଥ୍ ହେଲା ସେଥିପାଇଁ ମୋ ଘରର ସମସ୍ତଙ୍କର ଅଫ୍ ଥିଲା ମାନେ ମୁଁ ତ ନିଜେ କହୁଛି ମୋତେ ଭିଡ଼ିଓ ବନେଇବା ବିଲକୁଲ ବି ଇଚ୍ଛା ହେଉନଥିଲା କିଛି କରିବା ପାଇଁ ଇଚ୍ଛା ହେଉନଥିଲା ହେଲେ ବି ବାଇ ଦ ଫଲ୍ଟ ମୋତେ ବହୁତ ସବସ୍କ୍ରାଇବର୍ ଦେଖାଇ କହିଲେ କି ଭାଇ ଭିଡ଼ିଓ ବନାଅ ଭଲ ଲାଗୁଛି ଆଉ ମୁଁ ତାଙ୍କୁ ଆଉ ମନା ବି କରିପାରିଲିନି କମେଣ୍ଟ ନୂଆ ନୂଆ ଚାଲିଛି ଚ୍ୟାନେଲ ଗ୍ରୋଇଂ ଚାଲିଛି ଫ୍ୟାମିଲି ଆଡ୍ ହେଉଛନ୍ତି ସେଇଟା ମୋତେ ଭଲ ଲାଗିଲା ଯେଉଁଟାକି ମୋତେ କହିଲେ ଇନ୍ସପିରେସନ୍ ଦେଲେ ତ ମୁଁ ସେଇଟା କରିଲି ଆଉ ସେ ଯେଉଁ ମାନେ କୁହନ୍ତି ନା କି ମାନେ ଯେଉଁଟା ଏକ୍ସପେକ୍ଟେସନ୍ କରିନଥିବ ସେଇଟା ହିଁ ଲାଇଫ୍ରେ ହେବ ସେଇଟା ହିଁ ହେଉଥିଲା ତ ମୁଁ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଥିଲିନି ଜିଜୁ ଆକ୍ଚୁଆଲି ଯଦି ଠିକ୍ ହେଇଥାନ୍ତେ ଯଦି ମୁଁ ସେ ଭିଡ଼ିଓଟା ବି ଅପଲୋଡ଼ କରିଥାନ୍ତି ବଟ୍ ସେ ଭିଡ଼ିଓଟା ଏବେ ବି ଏଡ଼ିଟିଂରେ ହିଁ ଅଛି ସେ ଭିଡ଼ିଓ ମୁଁ ଏବେ ତକ ବି ଡିଲିଟ୍ କରିନାହିଁ ତ ସେଇଟା ମେନ୍ କଥା ହେଉଛି କି ମୁଁ ଏବେ ସେ ଭିଡ଼ିଓ ଡିଲିଟ୍ କରିନି ଯଦି ପସିବୁଲ୍ ହେବ ମୁଁ ସେ ଭିଡ଼ିଓଟା ବି ସେ ଭିଡ଼ିଓଟା ବି ମୁଁ ତୁମକୁ ଦେଖେଇବି ମାନେ କ'ଣ କହିବି ମୁଁ ତା ଏଡ଼ିଟିଂରେ ହାଲକା କ୍ଲିପ୍ ଦେଖେଇବି ବଟ୍ ସବୁ ତ ଦେଖେଇପାରିବିନି କ'ଣ ସେଇଟା ଥାଉ ଗୋଟେ ସେମିତି ସେଇଟା ମୁଁ ଦେଖେଇବି ଆଉ କ'ଣ କରିବା ତ ଏତେ ଦିନ ହେଲା ସେଇଟା ହିଁ ପ୍ରୋବ୍ଲେମ୍ସ ଚାଲୁଥିଲା ସବୁକିଛି ଚାଲୁଥିଲା ପ୍ରୋବ୍ଲେମ୍ସ ଏବେ ବି ସଲ୍ଭ ହେଇନି ବଟ୍ ସଲ୍ଭ କରିବା ସମସ୍ତ ଆମେ ଧୀରେ ଧୀରେ ଆଉ ଆଉ ଏଇ ସଟ୍ଟା ମୁଁ ସକାଳେ ନେଇଥିଲି ଢିଲିଟି ଗଲା କେମିତି ଝଡ଼ା ନେଇଗଲେ ଯେ ବଟ୍ ଷ୍ଟିଲ୍ ମୁଁ ଏବେ ଆଉ ଥରେ ନାଉ ପଡ଼ିଲା ଆଉ ଏଇଟା ଆର୍ଲି ଟାଇମ୍ ହେଇଗଲାଣି 6 ବାଜିବା ପାଇଁ 15 ମିନିଟ୍ସ ଅଛି ମାନେ 5:45 ହେଇଗଲାଣି ଆଉ ତ ସେକେଣ୍ଡ ସଟ୍ ବି ଏଇଟା ହିଁ ନେଉଛି ମୁଁ ସକ୍ ହେଇଗଲି ଏତେ ଡିଲିଟ୍ ହେଇଗଲା ମୁଁ କ'ଣ କରିବି ମୁଁ କହିଲି ଆଉ ଥରେ ସଟ୍ ନେଇଯିବ ଆଉ କ'ଣ ଅଛି ଯାହା ହେଲା ହେଲା ମୁଁ ତ ଏବେ ଆଉ ସେଇଟାକୁ ରିଟର୍ନ ଆଣି ତ ପାରିବିନି ବଟ୍ ଷ୍ଟିଲ୍ ଏତିକି କି ହବ୍ କରୁଛି କି ସବୁ ଠିକ୍ ହଉ ଧୀରେ ଧୀରେ ସବୁକିଛି ମୋ ଦିଦି ଅଛନ୍ତି ତାଙ୍କ ମେଣ୍ଟାଲିଟି ବି ଠିକ୍ ହଉ ସବୁକିଛି ସେ ଷ୍ଟ୍ରଙ୍ଗ୍ ଅଛନ୍ତି ଅଲରେଡ଼ି ବଟ୍ ହେଲେ ବି ଟିକେ ତ ରହିବ ଯାହା ହେଲେ ମନ ଭିତରେ ଏସବୁ ଦୂରକୁ ରଖିକି ସବୁ ଜିନିଷ ଚେଞ୍ଜ କରିକି ଟିକେ ଆମେ ବି ଯଦି ଗୋଟେ ଜାଗାରେ ଷ୍ଟେ ରହିଲେ ହେବନି ନା ତ ଆମକୁ ବି ଟିକେ ଆଗକୁ ବଢ଼ିବାକୁ ପଡ଼ିବ ଆଗକୁ ବଢ଼ିଲେ ହିଁ ଆମେ କିଛି କରିପାରିବୁ ତ ସେଇ ହିସାବରେ ଏବେ ଯଦି ଗୋଟେ ଜାଗାରେ ଆମେ ଷ୍ଟେ ରହିଯିବୁ ତ ଭାବୁଥିବୁ ଟିକେ ଆଗକୁ ବଢ଼ିବା ମାନେ ଆଗ ଫ୍ୟୁଚର୍କୁ ଆକ୍ସେପ୍ଟ କରିବା ସବୁକିଛି ପ୍ରେଜେଣ୍ଟକୁ ଆକ୍ସେପ୍ଟ କରିବା ପାଷ୍ଟକୁ ଯଦି ଇଏ କରିବା ତ ଟିକେ ବାଇ ଦ ୱେ ଡିଫିକଲ୍ଟ ହେଇଯିବ ଆମକୁ ପାଷ୍ଟକୁ ଆକ୍ସେପ୍ଟ କରିବା ପାଇଁ ଏମିତିରେ ବହୁତ ଲୋକ ଛାଡ଼ିକି ଯାଉଛନ୍ତି ମୁଁ ନିଜ କଥା କହୁନି ଆମ ଲୋକ ଛାଡ଼ିକି ଯାଇଛନ୍ତି ବୋଲି ମୁଁ ୱାର୍ଲଡ ସାରା କଥା କହୁଛି ବହୁତ ଲୋକ ଛାଡ଼ିକି ଯାଉଛନ୍ତି ଏମିତି ସିଚୁଏସନ୍ରେ ଚାଲ ଠିକ୍ ଅଛି ଏଇ ଆଜିର ମାନେ କ'ଣ କହିବି ଏଇ ଟପିକ୍ଟା ଏଇଠି ଏଣ୍ଡ କରିବା ଆଉ ଆଗକୁ ବଢ଼ିବା ଆଉ ବାଇ ଦ ୱେ ଆଜି ମୋର ପ୍ଲାନିଂ ବେଶୀ କିଛି ଖାସ୍ ନାହିଁ ମୋର ଏବେ ୱାର୍କଆଉଟ୍ ଟାଇମ୍ ହେଇଗଲାଣି ୱାର୍କଆଉଟ୍ ଯିବି ଆଜି ଗୋଟେ ପାର୍ଟି ଅଛି ମୁଁ ତ ପୁରା ଡାଏଟ୍ରେ ଅଛି ବଟ୍ ପାର୍ଟି ମୁଁ ଆଟେଣ୍ଡ କରିପାରେ ନ ବି କରିପାରେ ଆଟେଣ୍ଡ ଦେଖାଯାଉ କ'ଣ ହେଉଛି କିନ୍ତୁ ମୁଁ ଖାଇପାରିବିନି ସେଇଠି ମୋର ଯେଉଁ ଗୋଟେ ମିଶନ୍ ଅଛି ସେ ମିଶନ୍ରେ କମ୍ପ୍ଲିଟ୍ ଆଉ ମିଶନ୍ଟା ମୁଁ ତୁମକୁ ବହୁତ ଜଲ୍ଦି ବତେଇଦେବି ବାଇ ଦ ୱେ ତୁମ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଏଇଟା ଅଛି କି ମୁଁ ଗିଭ୍ ଆୱେ ଗୋଟେ କରିବାକୁ ଯାଉଛି ଆଉ ସେ ଗିଭ୍ ଆୱେଟା ନେକ୍ସଟ ଭିଡ଼ିଓରେ ତୁମକୁ ମୁଁ ବତେଇବି କି ଯେଉଁ କାଲିକି ଯେଉଁ ଭିଡ଼ିଓ ଆସିବ କାଲିକି ତା'ର ଦିନ ଯେଉଁ ଭିଡ଼ିଓ ଆସିବ ସେଇ ଭିଡ଼ିଓରେ ମୁଁ ବତେଇବି କ'ଣ ଗିଭ୍ ଆୱେ କରୁଛି ଆଉ ଯଦି ପାର୍ଟିସିପେଟ୍ କରିବେ ପ୍ଲିଜ୍ ତା'ର ବି ଫର୍ମାଟ୍ ମୁଁ ସେଇଦିନ ହିଁ ବତେଇବି ଆଉ ଆଜି ଦେଖିବା ମୁଁ ଏବେ ୱାର୍କଆଉଟ୍ ଯାଏ ୱାର୍କଆଉଟ୍ ପରେ ଆସିକି ଆପଣଙ୍କ ସହିତ କଥା ହେଉଛି କ'ଣ ଅଛି ଭାଇ ଆପଣ କାହିଁକି ଆସିବା ସେଠି ଗଛରେ କାହିଁ ଧରୁଥିଲି ହଉ ଆଜି ଦିଙ୍କର ବର୍ଥଡ଼େ ଅଛି ଆମ ବାବୁଙ୍କ ବଡ଼ ଭଉଣୀ ତ ଫାର୍ଷ୍ଟ ଟାଇମ୍ ଶୁଣିଛି ପିନାଟା କେକ୍ ବୋଲି ମୁଁ ଆଜି ତକ ମୋ ଖାନଦାନରେ କିଏ ଶୁଣୁନାହାନ୍ତି ପିନାଟା କେକ୍ ବୋଲି ହେଲେ ବି ପିନାଟା କେକ୍ ଶୁଣିଛି ଆଉ ହାମରେ ଫୁଟା ଆଜି ତା'ର ବି ଗୋଟେ ସର୍ଟ ନେଇଯିବା ନୂଆ ନୂଆ ନା ଟିକେ ସର୍ଟ ନେଲେ ହିଁ ବେଟର୍ ହେବ ଚାଲ ଦେନ୍ ତ ସର୍ଟ ନେଇକି କଥା ହେବା
चलो आजर भिडा एतिक था मुझे लंग करें मो हेड पेन स्टार्ट हो जो मैंने चैनल को नुआ आई सब्सक्राइब बटन देखा सीढ़ी जा सब्सक्राइब रेड कलर बटन टा देखा सीढ़ी जा क्लिक करूँ आ सब्सक्राइब करूँ चैनल को न्यू फैमिली जॉइन करूँ जो मैंने सब्सक्राइब कर चैनल को से कमेंट सेक्शन में कमेंट करूँ कमी लगेगा भिडटा एंटरटेनमेंट लगेगा या न लगेगा केमी मैंने कौन कह सजेसन टे कमेंट सेक्शन आज भिडियो मुझे ये शेष करिल देन बाय बाय देखा नेक्स्ट वीडियो रे टिल देन बाय बाय।